ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ଙ୍କ ଶାସନ ଅଧୀନରେ ମହିଳାଙ୍କ ପୋଷାକକୁ ନେଇ ଅନେକ ସମୟରେ ବାଦବିବାଦ ଲାଗି ରହିଥାଏ। କିନ୍ତୁ ବର୍ତ୍ତମାନ ମହିଳା ଶିକ୍ଷକମାନଙ୍କୁ ସ୍କୁଲରେ ମଧ୍ୟ ଜିନ୍ସ କିମ୍ବା ଟାଇଟ୍ ପୋଷାକ ନ ପିନ୍ଧିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହିଳା ଶିକ୍ଷକମାନଙ୍କୁ ଜିନ୍ସ ଏବଂ ଟାଇଟ୍ ପୋଷାକ ନ ପିନ୍ଧିବାକୁ ପାକିସ୍ତାନର ଫେଡେରାଲ ଡାଇରେକ୍ଟୋରେଟ୍ ଅଫ୍ ଏଜୁକେସନ୍ ବିଜ୍ଞପ୍ତି ଜାରି କରିଛି। ପୁରୁଷ ଶିକ୍ଷକମାନଙ୍କୁ ଜିନ୍ସ ଏବଂ ଟି ସାର୍ଟ ପିନ୍ଧିବାକୁ ରୋକିବା ପାଇଁ ଏକ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ଏକ ରିପୋର୍ଟ ଅନୁଯାୟୀ ଶିକ୍ଷା ନିର୍ଦ୍ଦେଶକ ଏ ସମ୍ପର୍କରେ ବିଦ୍ୟାଳୟ ଓ ମହାବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଏକ ଚିଠି ପଠାଇଛନ୍ତି। ଚିଠିରେ ପ୍ରିନ୍ସିପାଲମାନଙ୍କୁ କୁହାଯାଇଛି ଯେ କର୍ମଚାରୀଙ୍କ ପ୍ରତ୍ୟେକ ସଦସ୍ୟ ଢଙ୍ଗର ପୋଷାକ ପିନ୍ଧି ଆସିବେ ଏବଂ ସେମାନଙ୍କର ଶାରୀରିକ ରୂପକୁ ଭଲ ଭାବରେ ଉପସ୍ଥାପନ କରିବେ। ଏହା ବ୍ୟତୀତ ସ୍ୱଚ୍ଛତା ସମ୍ବନ୍ଧରେ ମଧ୍ୟ ଭଲ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଛି। ଏଥିମଧ୍ୟରେ ନିୟମିତ କେଶ କାଟିବା, ସେଭିଂ, ନଖ କାଟିବା, ଗାଧୋଇବା ଏବଂ ଡିଓଡ୍ରେଣ୍ଟ କିମ୍ବା ଅତର ମଧ୍ୟ ବ୍ୟବହାର କରିବା ପାଇଁ ସାମିଲ କରାଯାଇଛି। ପାକିସ୍ତାନର ଶିକ୍ଷକମାନେ ଅଫିସ, କ୍ୟାମ୍ପସ ଓ ସରକାରୀ ବୈଠକରେ ଏହିପରି ପଦକ୍ଷେପ ଗ୍ରହଣ କରିବେ। ସମସ୍ତ ଶିକ୍ଷକ କର୍ମଚାରୀ ଶ୍ରେଣୀଗୃହ ଭିତରେ ଶିକ୍ଷାଦାନ ଗାଉନ୍ ଏବଂ ଲାବ୍ରୋଟୋରୀରେ ଲ୍ୟାବ୍ କୋଟ୍ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି। ଏଥିସହିତ ଗେଟ୍ ରକ୍ଷକ ଏବଂ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ସହାୟକ କର୍ମଚାରୀଙ୍କ ପାଇଁ ୟୁନିଫର୍ମ ସୁନିଶ୍ଚିତ କରିବାକୁ ନେଇ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ସେହି ଚିଠି ଅନୁସାରେ ମହିଳା ଶିକ୍ଷକମାନଙ୍କୁ ଜିନ୍ସ କିମ୍ବା ଟାଇଟ୍ ଡ୍ରେସ୍ ପିନ୍ଧିବାକୁ ଦିଆଯିବ ନାହିଁ। ସେମାନଙ୍କୁ ସରଳ ଏବଂ ସୁନ୍ଦର ସାଲୱାର କମିଜ୍, ଟ୍ରାଉଜର, ଓଢ଼ଣୀ ପିନ୍ଧିବାକୁ କୁହାଯାଇଛି। ଏହାସହ ଆହୁରି ମଧ୍ୟ କୁହାଯାଇଛି ଯେ ଓଢ଼ଣୀ ପିନ୍ଧିଥିବା ମହିଳାଙ୍କ ସେମାନଙ୍କ ସୁନ୍ଦର ରୂପ ସୁନିଶ୍ଚିତ କରିବା ବେଳେ ସ୍କାର୍ଫ ସହ ହିଜାବ ମଧ୍ୟ ପିନ୍ଧିବାକୁ ଅନୁମତି ମିଳିବ। ଏହା ବ୍ୟତୀତ ଶୀତ ଋତୁରେ ମହିଳା ଶିକ୍ଷକମାନେ କୋଟ୍, ବ୍ଲେଜର, ସ୍ୱେଟର, ଜର୍ସି, କାର୍ଡିଆନ୍ ଏବଂ ଶାଲ୍ ମଧ୍ୟ ପିନ୍ଧିପାରିବେ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।